ରଜ ଉଠେଇଲେ ଆଉ ସମସ୍ତ ଦୁଃଖରେ ଦୁଃଖୀ ଥିଲେ। ତାଙ୍କ ଭଲ ଲୋକଟା ଚାଲିଗଲା ଭିତରେ ଆମେ ସମସ୍ତେ ଅନ୍ଧ ହେଇଗଲା କାହିଁ ବଉଛୁ ଘରେ ଆଉ ବହୁତ ଦୁଃଖରେ ମୁଁ ଥିଲି ଶୁଣିକିରି ଏକଥା ଆଉ ସମସ୍ତେ ଦେଶବାସୀ ସମସ୍ତେ କାନ୍ଦୁଛନ୍ତି ଆଉ ଅଞ୍ଚଳ ସେଭଳିଆ ଥିଲେ। ତାଙ୍କ ନାଁ ଥିଲା ସମସ୍ତଙ୍କ ସାଙ୍ଗରେ ସମାନ ସେକ୍ସନରେ ତାଙ୍କ ସ୍ତ୍ରୀ ଛିଡ଼ା ହେଲେ ସମାନ ସାହାଯ୍ୟ କରିବା ଆଉ ମାଲିକର ଦୟା ଆଉ ମୁଁ ବ୍ରଜବାବୁ ମରିବା ପରେ ମୁଁ ଭାରି ଦୁଃଖ କଲି, କାନ୍ଦିଲି ପଡ଼ି। ଆଉ ପିଲାଟା ଭଲ ପିଲାଟା, ହଁ ବ୍ରଜକୁ ଭଲ ପାଇ। ଆଉ ତା ପିଲାକୁ ମୁଁ ତ ପିଲାକୁ ଦେଖିନି, ପୁଅଟା ଆଇଲା ମୁଁ ତାକୁ ଟିକେ ଭଲ ପାଉଛି ଆଉ ବାପା ଯାହା ଦେଖିଛି ସବୁ ଇଏ କରିଛି ଆଉ ଇଏ ଆଜି ସବୁଠି ସେବା କରିଛି ଆମର ଆଉ ମୁଁ ବାପା ଅତି ଭଲ ପାଇ ବହୁତ ସାହାଯ୍ୟ କରିଛି ଆଉ ମୁଁ ହେଉଛି ପ୍ରଭାକର ସ୍ୱାଇଁ, ଆମ ଉସ୍କଣା ପଞ୍ଚାୟତର ମୌଜା ବଳଭଦ୍ରପୁର 21 ନମ୍ବର ୱାର୍ଡ଼ର ମୁଖିଆ। ବ୍ରଜ ପରିଡ଼ା ଆମର ଗୋଟେ ପରିବାରର ସଦସ୍ୟ ଥିଲେ। ସୁଖରେ ଦୁଃଖରେ ଯେମିତି ସାଥୀ, ଯାହାକୁ କହନ୍ତି ଗୋଟେ ବନ୍ଧୁ, ଯେ ବିପଦ ସମୟରେ ସେ ବନ୍ଧୁ। ଅତୀତର କଥା ବହୁତ ମନେ ପକାଇଲେ ଦୁଃଖ ଲାଗେ। ମହାବାତ୍ୟା 1999ରେ ଚାରିଆଡ଼େ ଯେତେବେଳେ ଜଳାର୍ଣ୍ଣବ, ସେତେବେଳେ ସେ ଆସିକରି ଲୋକଙ୍କ ଔଷଧ ସବୁ ଦାନ କରିଛନ୍ତି। କିନ୍ତୁ ଅନ୍ୟ ଦଳର ସରପଞ୍ଚ ଥାଇକିରି ମଧ୍ୟ ତାଙ୍କ ପରିବାର ସାହାରାହୀନ ହୋଇଯାଇଛି। ସେ ବାବଦରେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ତାଙ୍କ ସ୍ମୃତି ସଭାରେ ଅନୁରୋଧ କରିଛୁ। ତାଙ୍କ ଅନ୍ତେ ତାଙ୍କ ସ୍ତ୍ରୀ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତାଙ୍କୁ ଯେକୌଣସି ମତେ ଜିତେଇବା ପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ ସେ ବହୁ ଭୋଟରେ ଜିତିବେ ବୋଲି ଆମେ ବିଶ୍ୱାସ କରୁଛୁ। ତାଙ୍କର ଚିହ୍ନ ହେଉଛି ବସ୍। ତେଣୁ ମୁଁ ଅନୁରୋଧ କରିବି ସବୁ ଭୋଟର ଭାଇମାନଙ୍କୁ ଏହି ବସ୍ ଚିହ୍ନରେ ମୋହର ଦେଇ ତାଙ୍କୁ ଜୟଯୁକ୍ତ କରିବେ। ବ୍ରଜବାବୁ ଭଲ ଲୋକ ଆମ ବହୁତ ସାହାଯ୍ୟ କରିଛନ୍ତି। ଏଇ ଦୁଃଖରେ ବି ଦୁଃଖୀ ବି ହେଇଛନ୍ତି। ଯେଉଁ କାମେ ତ ମାନେ ଠିଆ ହନ୍ତି ଡାକିଲେ ଆଉ ହଁ ବ୍ରଜ ସେ ଭଲ ଲୋକଙ୍କ ସୁବିଧା ଭଲ ମନ୍ଦ ବୁଝୁଥିଲେ ବୋଲି ତାଙ୍କର ସେମିତି କୌଣସି ଦଳଗତ ବୋଲେ ଆକ୍ଷେପ ନଥିଲା। ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ସମସ୍ତ ଦୁଃଖ ସୁଖରେ ସେ ବି ଭାଗି ହୁଅନ୍ତି। ଆଉ ତାଙ୍କୁ ସମସ୍ତେ ଟିକେ ଭୋଟ ଦେଲେ ଭଲ ହେବ। ତାଙ୍କର ସେ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ନୋମିନି ଠିଆ ହେଇଛନ୍ତି। ସେଥି ବସ୍ ଚିହ୍ନ ତାଙ୍କର ହେଉଛି ଚିହ୍ନ। ତେଣୁ ତାଙ୍କୁ ଭୋଟ ଦେଇ ସମସ୍ତେ ଜିତିବା ପାଇଁ ମୁଁ ଅନୁରୋଧ କରୁଛି। ଆଶୀର୍ବାଦ ସିଏ ତାଙ୍କର ସ୍ତ୍ରୀ ନୋମିନି ନିଶ୍ଚୟ ଜିତିବେ ଆଉ ହଉ। ଅବଶ୍ୟ କାହାରେ ଯଦି କିଛି କରିଥାଏ, ବହୁତ ଲୋକଙ୍କର ଉପକାର କରିଛି। କମ୍ ଲୋକଙ୍କର ଉପକାର କରିନି। ମୋ ଆଖି ଉପରେ ମୋ ଗାଁରେ ମୁଁ ଏ ଚାରିଆ ପାରିରେ ଯାହା କହିଛି ତା କରିଛି। ବହୁତ ଲୋକଙ୍କର କରିଛି। ତାପରେ ତାଙ୍କର ମରିବାକୁ ଥିଲା 5 ଦିନ। ମୋର ତାଙ୍କର ଟିକେ ଅଭିମାନ ଥିଲା। ମୋତେ କହିଗଲା, ଭାଇ ମଲାଗଲା ସଂସାର, ମୁଁ କି ମାତ୍ର ଟିକେ ସଭ୍ୟରେ ଛିଡ଼ା ହେବି। ମରିଗଲା ବାଦେ ଆମେ ଭାରି ମନ ଦୁଃଖ ବାଜିଲୁ, ଆମେ କାନ୍ଦିଲୁ ଆଉ। ବ୍ରଜ ବାବୁ ଭଲ ଥିଲେ, ସାହାଯ୍ୟ କରିଛନ୍ତି। ଆମର କେତେ ସବୁ ଉନ୍ନତି କରିଛନ୍ତି, କାହିଁ ମିଛରେ କହିବୁ। ହଁ ଜୀବନ ଦେଇନେ ହେନ୍ତି ଆମକୁ ମିଛ କହିଲେ କ'ଣ ହେବ। ବ୍ରଜବନ୍ଧୁ ପରିଡ଼ା ଯେତେବେଳେ ଆମର ଉସ୍କଣା ପଞ୍ଚାୟତ ହେଲା, ଆମେ ଯେତେବେଳେ ଅନନ୍ତପୁର ପଞ୍ଚାୟତରୁ ଆସିଲୁ, ଉସ୍କଣା ପଞ୍ଚାୟତ ନୂତନ ଗଢ଼ା ହେଲା। ସେ ପ୍ରଥମେ ଠିଆ ହେଇଥିଲେ ଆମର ବାବାଜୀ ରାଉତ ସହିତ ଫାଷ୍ଟ ହେଲେ। ତାପରେ ସେ ସଂଗଠନ କଲେ। ଯେତେବେଳେ ଆମ ଉସ୍କଣା ପଞ୍ଚାୟତର ଟୋଟାଲି କଂଗ୍ରେସ ବେଲ୍ଟ ଥିଲା, ସେ ସେତେବେଳେ ସଂଗଠନ ଆରମ୍ଭ କଲେ। ଅଣ କଂଗ୍ରେସ ରାଜନୀତିରେ ଆମକୁ ଜନତା ଦଳରୁ ଆରମ୍ଭ କଲେ।
ଜନତା ଦଳ ଭିତରେ ସେ ଆମ ବାପାମାନଙ୍କ ସାଙ୍ଗରେ ଥିଲେ। ଆମ ଗାଁଟା ଗୋଟେ ବିଜୁ ଜନତା ଦଳ ଗୋଟେ ଗଡ଼। ଏଠି କଂଗ୍ରେସର ଟୋଟାଲ ନିଲ୍ ଥିଲା। ସବୁ ଟୋଟାଲି ଭୋଟ୍ ଯାଉଥିଲା ବ୍ରଜପଡ଼ିଆଙ୍କ ଆହ୍ୱାନରେ, ଭଲରେ ମନ୍ଦରେ ଦୁଃଖରେ ସୁଖରେ ସେ ସବୁବେଳେ ପାଇଁ ଲୋକଙ୍କ ପାଖରେ ଠିଆ ହେଉଥିଲେ। ଏଭଳିକି ବାତ୍ୟା 19 ମସିହା ବାତ୍ୟା ବେଳେ ଲୋକ ଯେତେବେଳେ ହାହାକାର କରୁଥିଲେ ସେ ଠେଙ୍ଗା ଧରି ମାନେ ପାଣିରେ ମାନେ ବେକେ ପାଣିରେ ପଡ଼ିକିରି ଆସିକିରି ସେ ଲୋକଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ଯେଉଁ କର୍ତ୍ତବ୍ୟ ସେ ମେଡ଼ିସିନ ଭଲ ମନ୍ଦ, ଏଭଳିକି କାଶା ଗୋଟେ ଆସିଥିଲା ଗୋଟେ ରିଲିଫ୍ କମ୍ପାନୀ, ସେ ପ୍ରଥମେ ଆମ ଗାଁକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ଏଭଳିକି ଓସ୍କଣା ପଞ୍ଚାୟତ ତାଙ୍କ ନେତୃତ୍ୱରେ ସେ ବି ଥରେ ଜିତିଲେ। ତାପରେ ତାଙ୍କର ସ୍ତ୍ରୀ ରୀନାବାଳା ପରିଡ଼ା ସେ ବି ଠିଆ ହେଲେ। ତାପରେ ସେ ଜିତିଲେ, ଭଲ ଭୋଟ୍ରେ ଜିତିଲେ। ଜିତିବା ପରେ ସେ ବି ଲୋକଙ୍କ ଜନସେବା କରିଛନ୍ତି। ଓସ୍କଣା ପଞ୍ଚାୟତର କଂଗ୍ରେସ ବେଲ୍ଟରୁ ସେ ଜନତା ଦଳ ବା ବିଜୁ ଜନତା ଦଳକୁ ଅଗ୍ରଣୀ ଭୂମିକା ଦେଇଛନ୍ତି। ଏଠି ବି ଭଲ ଲୋକଙ୍କ ସେବା କରିଛନ୍ତି। ତାପରେ ଏଭଳିକି ଏମିତି ଓସ୍କଣା ପଞ୍ଚାୟତରେ କି ଲୋକ ନାହାନ୍ତି ଛାତିରେ ହାତ ବାଡ଼େଇ କହିଦେବେନି ବ୍ରଜପଡ଼ିଆ ବ୍ୟତୀତ ବିଜୁ ଜନତା ଦଳ କେହି ବି କହିପାରିବେ ନାହିଁ। ଆମେ ବି ଆଜି ବି ସେ କଥା କହୁଛୁ। ଆଉ ବର୍ତ୍ତମାନ କାଳରେ ସେ ଯାହା ହଉ ଥିଲେ, ବହୁତ ସେ ଦୁଃଖ ସହିଛନ୍ତି। ଯେତେବେଳେ ତାଙ୍କୁ ଅଣଦେଖା କରାଗଲା ଦଳରୁ, ତାଙ୍କୁ ବି ସେ ଶେଷ ସମୟରେ କି ଜାଣିଲା ଭଳିଆ ସେ କହିକିରି ଯାଇଥିଲେ, ଦେଖ ବର୍ତ୍ତମାନ ଏଇସବୁ ଅବସ୍ଥା, ଓସ୍କଣା ପଞ୍ଚାୟତର ଅବସ୍ଥା ଭଲ ନାହିଁ, ଆମମାନଙ୍କୁ ବି ଅଣଦେଖା କରାଯାଇଛି, କିନ୍ତୁ ଆମେ ସେଇ ଦଳରେ ଅଛୁ। ଦଳକୁ ମୁଁ ଶୃଙ୍ଖଳିତ କରିବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ହେଉନାହିଁ, ମୁଁ ଇଏ ହେବି ସଭ୍ୟ ପ୍ରାର୍ଥୀ ପାଇଁ ମୋ ସ୍ତ୍ରୀକି ମୁଁ ଠିଆ କରିବି। ଦଳ କେମିତି ଶୃଙ୍ଖଳିତ ଭାବରେ ଆଗକୁ ବଢ଼ିବ, ଲୋକ କେମିତି ଶୃଙ୍ଖଳିତ ଭାବରେ ପୁଣି ଦଳ ସାହିତ୍ୟରେ ରହିବେ, ସେଇ ଚିନ୍ତାଧାରା କରି ସେ ତାଙ୍କ ସ୍ତ୍ରୀକି ଠିଆ କରିବା ପାଇଁ ଆମ ଦଳୀୟ କର୍ମୀମାନଙ୍କୁ କିମ୍ବା ଓସ୍କଣା ପଞ୍ଚାୟତ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ପରେ କିନ୍ତୁ ବିଧିର ବିଧାନ ଦୈବ ତ ସହିଲାନି, ସେ ଏକ୍ସପାୟାର୍ଡ଼ କରିଗଲେ ଆକ୍ସିଡେଣ୍ଟରେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ରୀନାବାଳା ପରିଡ଼ା ସଭ୍ୟ, ବିଜେଡ଼ି ଦଳର ସଭ୍ୟ ପାଇଁ ସେ ଠିଆ ହୋଇଛନ୍ତି। ବସ୍ ଚିହ୍ନ, ତାଙ୍କ ଚିହ୍ନ ହେଉଛି ବସ୍ ଚିହ୍ନ। ତେଣୁକରି ଆମେମାନେ ଆମମାନଙ୍କ କର୍ତ୍ତବ୍ୟ ଅନୁସାରେ ଆମେ ତାଙ୍କୁ ବସ୍ ଚିହ୍ନରେ ଭୋଟ୍ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଆଶୀର୍ବାଦ। ବ୍ରଜ ସାରେ ଆମର ବହୁତ ଉପକାର କରିଛନ୍ତି। ଏଥରକ ଇଲେକ୍ସନରେ ଛିଡ଼ା ହୁଅନ୍ତି, ନିଶ୍ଚୟ ଜିତିବେ। ବସ୍ ଚିହ୍ନରେ ସମସ୍ତେ ଭୋଟ୍ ଦେବେ। ଆଶୀର୍ବାଦ ଅଛି, ସେ ନିଶ୍ଚିତ ଜିତିବ। ବ୍ରଜ ଥିଲେ ଭଲ ଲୋକ ଥିଲେ, ସେ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ବି ଥିଲେ, ସମସ୍ତଙ୍କୁ ବି ସାହାଯ୍ୟ ବି କରିଛନ୍ତି, ମନୋବଳି ବି ଦେଇଛନ୍ତି। ତାଙ୍କ ଭଳିଆ ଲୋକ ପାଇବା ବହୁ କଷ୍ଟ। ଆମେ ତାଙ୍କୁ ହରେଇଛୁ, କିନ୍ତୁ ମନ ଦୁଃଖ ବି କରିଛୁ। ତାଙ୍କ ସ୍ତ୍ରୀ ଏବେ ବସ୍ ଚିହ୍ନରେ ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ସେ ସମସ୍ତଙ୍କର ଆଶୀର୍ବାଦ ନେଇକିରି ସେ ଜୟଯୁକ୍ତ କରନ୍ତୁ। ରଜକୁ ଭାରି ଭଲ ପାଉ। ସେ ମଲା ପରେ ଆମେ ବହୁତ ଦୁଃଖିତ ଅଛୁ। ସେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ, ଆଉ ସେ ବି ଆମ ପାଇଁ ଜୀବନ ଦେଇନାହାନ୍ତି। ଜୀବନକୁ ବାଜି ନଗାଇକିରି ଆମ ସାଙ୍ଗରେ ଲଢ଼ିଛନ୍ତି, ଆଉ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଚାହୁଁଛୁ କେମିତି ସେ ଜିତି ଆସନ୍ତୁ, ସେ ଜିତିବ। ବ୍ରଜ ଭାଇ ଜଣେ ଭଲ ଲୋକ ଥିଲେ, ବର୍ତ୍ତମାନ ଚାଲିଗଲା ପରେ ତାଙ୍କୁ ଟିକେ ବହୁତ ଲୋକଙ୍କର ବି ସାହାଯ୍ୟ ବି କରିଛନ୍ତି। ବହୁ ପୁରୁଣା ଲୋକ, କିନ୍ତୁ ଆମେ ଅନୁମତି ଆପଣଙ୍କୁ ଦେଉଛୁ, ଆମେ ବି ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ ବି ଆମକୁ କରିଛନ୍ତି। ବିଜୟ ଲାଭ ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ। ଆଶୀର୍ବାଦ ଅଛି ବ୍ରଜ ଭାଇଙ୍କ ଉପରେ। ବ୍ରଜ ବାବୁ ତ ଭଲ ଲୋକ ନା, ସେ ଦଳ ବିଦଳ କିଛି ମାନନ୍ତିନି। ସେ ସବୁବେଳେ ସମସ୍ତଙ୍କ ଇଏରେ ଯିଏ ଡାକିଲେ ବି ସେ ତାଙ୍କର ଠିଆ ହୁଅନ୍ତି। ପଦେ କିଛି ନ କଲେ ତ ପଦେ କହନ୍ତି କଥା ନା, ଆମେ ଜାଣିଛୁ। ଆମ ନୂଆ ଗାଁକୁ ପ୍ରାୟ ସମୟ ଆସନ୍ତି, ଭଲ ମନ୍ଦ କରନ୍ତି, ଆମେ ତାକୁ ସବୁ ଜାଣିଛୁ ତାଙ୍କ ବିଷୟରେ। ସେ ଶୁଣିକିରି ବି ଆମ ମନ ଭାରି ଦୁଃଖ। ତେଣୁ ତାଙ୍କୁ ତାଙ୍କ ସ୍ତ୍ରୀ ଯେତେବେଳେ ଠିଆ ହେଇଛି, ତାଙ୍କୁ ଟିକେ ଆଶୀର୍ବାଦରେ ଜିତିବେ ତାଙ୍କୁ। ଆଉ ସେ ଇଏ ଅଛି, ଆଉ ସେ ତ ମୂଳରୁ 3 ଥର 2 ଥର ହେଇସାରିଛନ୍ତି, ଆଉ ତାକୁ ଲୋକ ଚାହାନ୍ତି। ଆଉ ମୋର ଆଶୀର୍ବାଦ ସେ କେମିତି ବସ୍ ଚିହ୍ନରେ ଏଥରକ ଜିତିକିରି ରହନ୍ତୁ। ସେ ସବୁ ଭଲ ଲୋକ, ଆଉ ଲୋକ କେତେ ସାହାଯ୍ୟ କରିଛନ୍ତି, ଖୁବ୍ କରିଛନ୍ତି, ଖୁବ୍ କରିଛନ୍ତି। କହନି ସାହାଯ୍ୟ କରିଛନ୍ତି, ସେଗୁଡ଼ା କହିଲେ ସରିବନି। ଜାଣିଲା ଭଲ ଲୋକ, ସେ ବହୁତ ସାହାଯ୍ୟ ବି ମୋତେ ବି କରିଛନ୍ତି। ବ୍ରଜ ଭାଇ ଗୋଟେ ଭଲ ଲୋକ, ମୋତେ ଗୋଟେ ଏମିତି ଅସୁବିଧାରେ ଗୋଟେ କେସ୍ରେ ସାହାଯ୍ୟ କରିଥିଲେ। ମୁଁ ବି ତାଙ୍କ ଯୋଗୁଁ ବହୁ ଉପକୃତ ପାଇଛି।
ବି ବହୁତ ବାପା ଥିଲାବେଳେ ସାହାଯ୍ୟ ବି ଆମକୁ କରିଛନ୍ତି ଆଉ ଏବେ ବି କରି ଯାଉଥିଲେ ତ ଚାଲି ଏମିତି ଆଉ ହଁ ସିଏ ସାହାଯ୍ୟ ଆମକୁ କରନ୍ତି ସେ ସାହାଯ୍ୟ ଲୋକ କେସ୍ କୁଚା ଭଲ ମନ୍ଦ ଲୋକଙ୍କୁ ସାହାଯ୍ୟ କରନ୍ତି ବହୁତ ସାହାଯ୍ୟ କରିଛନ୍ତି ଦଳ ବି ଥିଲାବେଳେ ସେତେବେଳେ ଲୋକଙ୍କୁ ବି ରଖିଛନ୍ତି କେତେ ଲୋକ ବି ଉପକୃତ ତାଙ୍କଠୁ ହେଇଛନ୍ତି ସାହାଯ୍ୟ ବି କରୁଛନ୍ତି ସେୟା ବି ମଧ୍ୟ କରୁଛନ୍ତି ଗୋଟେ କୋର୍ଟ କଚେରୀ ଭଲ ମନ୍ଦ ସବୁ କିଛି ବୁଝାମଣା କରୁଥିଲେ 30-40 ବର୍ଷ ରାଜନୀତିରେ ସେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନିଜ ହାତ ପକେଟରୁ ପଇସା ଖର୍ଚ୍ଚ କରି ଇଏ କରୁଛନ୍ତି ଆଉ ଏଇଆ ଗୋଟେ କେସ୍ କୁସା ବି ଭାଉଜଙ୍କ ସେବେ ବି ସମାଧାନ କରୁଥିଲେ 1984 ମସିହାରେ ଓଷକଣା ପଞ୍ଚାୟତରେ ବ୍ରଜବନ୍ଧୁ କଲ୍ୟାଣ ନେତା ରୂପେ ନିର୍ବାଚିତ ହେଲେ ଜନତା ଦଳ ତରଫରୁ ଆମେ ସେଇଦିନଠାରୁ ସମସ୍ତେ ଗୋଟିଏ ଅନ୍ନରେ ବା ଗୋଟିଏ ଗାମୁଛାରେ ବନ୍ଧା ହୋଇ ରହିଥିଲୁ ବହୁତ ଉପକାର ଅପକାର ଭିତରେ ଆମର ସେମାନେ ଆମକୁ ସେ କେତେବେଳେ ବିପଦରେ ପକାଇ ନାହାନ୍ତି କି ଆମେ ତାଙ୍କୁ ବିପଦରେ ପକାଇ ନାହୁଁ ଅକାଳ ବିୟୋଗରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା ସେ ବିୟୋଗରେ ଆମେ ଭାଙ୍ଗି ପଡ଼ିଛୁ ଏବଂ ଭଗବାନଙ୍କର କୃପା ଆମେ ବହୁ ଭୋଟରେ ଜିତି ତାଙ୍କୁ ନିର୍ବାଚିତ କରିକିରି ଆଣିବୁ 28ରେ କହିବ ମନ ପରିସ୍ଥିତି କାନ୍ଦୁଥିଲି ମନ ପରିସ୍ଥିତି କାନ୍ଦୁଥିଲି ବାପା ସବୁବେଳ ପାଇଁ କାନ୍ଧରେ ହାତ ପକାଇ ଭାଇ ଭାଇ ବୋଲି ପାଣି ପାଉନଥିଲା ଯୁଦ୍ଧ କରୁଛି ଆଉ ଆମର ଜାଣି କାନ୍ଧ ପକା ଭାଇଛି ଆଉ ବାତ୍ୟାରେ ଗାମୁଛା ଭିଡ଼ିକିରି ଠିଆ ହେଇଛି ଆଉ ଅନ୍ୟ ବିଷୟରେ ସବୁଥିରେ ଦଳୀୟ ବାବଦରେ ଆମ ପିଲାପିଲି କଜିଆ ଗୋଳ ନାଗିଲେ ଘର କଳି ବାବଦରେ ଆସି ଆମକୁ ସମାଧାନ କରିଛି ଏଇ ଗାଁରେ ଗୋଟା ନ୍ୟାୟ ବାବଦରେ ମୋ ବାବଦରେ 20,000 ଥୋଇଲେ ମୁଁ ତ ଭୁଲ ମାନଛି ଟଙ୍କା କାହିଁ ଥୋଇବି ରଜପଡ଼ା କହିଲା ମୁଁ ଇଏ ନିଶାପ କରିପାରିବିନି ବାହାର ପଞ୍ଚାୟତରେ 1,000 ଟଙ୍କା ରଖ ପିଲାଙ୍କୁ କାନ ଧରି ମାଗଣା ନିଶାପ ତୁଟେଇକି ଯାଇଛି କହିଲା ଭାଇ ଭାଇ ଭିତରେ ଟଙ୍କା କ'ଣ ଥୁଆ ହେବ ମୁଁ ଏ ଗାଁରେ ଗୋତଳ ପଡ଼ି ବୋଧେ ଟଙ୍କା ଥୋଇକି ଜୋରିବି ନା କାଠୁ ନେବିନି ଏଇ ସବୁ ସାହାଯ୍ୟ ଆମର ବହୁତ ଦିନ କରୁଛି ବହୁତ ଦିନ ସାହାଯ୍ୟ କରିଛି ହଁ ତେଣୁ ପଞ୍ଚାୟତରେ କ'ଣ ଘର ମିଳିଲା ସିଏ ତ ଅଲଗା କଥା ନହେଲେ ଏ ବାବଦରେ କାନ୍ଧ ପକା ଭାଇ ହେଇକିରି ସାହାଯ୍ୟ ସବୁ କରୁଛି ଆଉ ସବୁ କ୍ଷେତ୍ରରେ ଠିଆ ଆଉ ମନର ପରିସ୍ଥିତି ବାପା କହିଲେ ନ ସରେ ଆଖିରୁ ଲୁହ ବୋହିଗଲା ସିଏ ଥିଲେ ଉଦାର ଲୋକ ଆଉ ଆମ ବଳଭଦ୍ରପୁର ଗାଁ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ଭୁଲି ହେବ ନାହିଁ ପ୍ରତ୍ୟେକ କଥାରେ ସେ ଅମୂଳତୁଳ ଭାବରେ ସାହାଯ୍ୟ ସେ କରି ଆସିଛନ୍ତି ବହୁତ ହେଲ୍ପ କରିଛନ୍ତି ଲୋକଙ୍କ ଘରେ ଘରେ ପଶିକି ଲୋକମାନଙ୍କୁ ବି ସାହାଯ୍ୟ ସେ କରିଛନ୍ତି ଗାଁକୁ ସଭ୍ୟରେ ଆମେ ଜିତିବା ପାଇଁ ବସ୍ ଚିହ୍ନରେ ଆମେ ପ୍ରସ୍ତୁତ ଆମର ମୁଖ୍ୟ ଲୋକ ଅଛି ଆମେ ନିଶ୍ଚିନ୍ତ ଜିତିକିରି ଆସିବୁ ଖାଇ ଆମ ଗାଁ ସାରା ମନ ଦୁଃଖ ରାତି ନାହିଁ ଦିନ ନାହିଁ ଆମ ସାଙ୍ଗରେ ଭଲ ମନ୍ଦରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ବହୁତ କଷ୍ଟକୁ ବି ଆମ ସାଙ୍ଗରେ କାଦୁଅ ବଙ୍ଗରେ ଚାଲିକିରି ବି ଆମ ସାଙ୍ଗରେ ଯାଇଛନ୍ତି ଆମେ ବହୁତ ମାନେ ଆମ ପାଇଁ ଉପକାର ସେ କରିଛନ୍ତି ପାଇଁକି ଆମର ହେଲେ ଗାଡ଼ି ଆଣିକି ପହଞ୍ଚିଲା କିନ୍ତୁ ମୁଁ ରାତି 12ଟାରେ ଗୋଟେ ବାଇକିଆ ବାଡ଼ ଧରି କୁକୁର ଯୋଗୁରୁ ଦୌଡ଼ିକିରି ଗଲି ଗଲାବେଳେ ଡାକିଲି ବୁଢ଼ା ଉଠିଲେ ବୁଢ଼ୀ ଡାକିଲେ ବୁଢ଼ୀ ଉଠିଲେ ବ୍ରଜାଇ ଆଇଲା ଆସିଲା ବେଳକୁ ଗାଡ଼ି ନେଇକି ପଳେଇ ଗଲାଣି ଚାଞ୍ଚଲା ପକେଇକି ଆମ ସାହିରେ ଶୋଇଲେ ଆମ ସାହି ସହିତ ଏ ବର୍ଷ ଘର ସାହିରେ ଶୋଇଲେ ସାହିରୁ ରାତି ପାଇନି ସୁନାଘର ଶୋଇକି ଉଠେଇକି ନେଇକିରି ଗଲେ ସେଠି ଯାଇକି ପୋଲିସ ବାଲାଙ୍କୁ ସୁଧାସୁଧି କଲେ ଯେଉଁମାନଙ୍କର ବେଲ ହେଇଛନ୍ତି ତାଙ୍କୁ କେମିତି ତୁମେ ଆଣିଛ ବଡ଼ ଅଫିସର ଜାଣିଲେ ବଡ଼ ଅଫିସର ସେଠୁ ତାଙ୍କୁ ସବୁ ସୁଧ ପାଇଁ ବହୁତ କଷ୍ଟ କରିଛନ୍ତି ବହୁତ ଦୌଡ଼ା ଝାପଡ଼ା ଭଲ ମନ୍ଦ ସବୁ କରିଛନ୍ତି ଆମ ପାଇଁ ଆମ ଦୁଃଖ ସୁଖରେ ସେମାନେ ଭାଗି ହେଇଛନ୍ତି ଆଜି ଯେତେବେଳେ ଚାଲିଗଲେ କିନ୍ତୁ ଆମେ ଯାହା ହଉ ଦେବାର ସହ ଅଛି କିନ୍ତୁ ନିଶ୍ଚିନ୍ତ ସେ ଜୟଯୁକ୍ତ ହେବେ ବ୍ରଜବାବୁ ଜଣେ ଭଲ ଲୋକ ଥିଲେ ସେ ଆମର ଦୁଃଖ ସୁଖରେ ମଧ୍ୟ ସହଯୋଗ କରନ୍ତି ଏବେ ଉପସ୍ଥିତ ଆସି ହୁଅନ୍ତି ଯେତେବେଳେ ଖୋଜିଲା ବେଳକୁ ମଧ୍ୟ ସେ ଆସି ପହଞ୍ଚି ଯାଇଥିବେ ଆମକୁ ସେତେ କଷ୍ଟ ନଥିଲା କିନ୍ତୁ ସେ ଚାଲିଗଲା ପରେ ବଡ଼ ଦୁଃଖର କଥା ଯେ ଆମେମାନେ ସମସ୍ତେ ସହଯୋଗ କରି ରୀନା ପରିଡ଼ାକୁ ଭୋଟ ଦେଇ ତାଙ୍କୁ ଆଶୀର୍ବାଦ କରିବୁ ସେ ଯେମିତି ଭଲ ମଣିଷ ହେଇପାରିବେ ଆଉ ଆମମାନଙ୍କ ଦୁଃଖ ସୁଖରେ ଟିକେ ଭାଗ ନେବେ ଆମକୁ ସାହାଯ୍ୟ ସମ୍ମତି କରିପାରିବେ ଏଇମାନଙ୍କ ସମସ୍ତଙ୍କ ପଡ଼ୋଶଙ୍କ ଦୁଃଖ ବୁଝିବେ
କିନ୍ତୁ ଠାକୁର ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରନ୍ତୁ। ଆମମାନଙ୍କର ଆଶୀର୍ବାଦ ଯେ ବସ୍ ଚିହ୍ନରେ ରୀନା ଯେମିତି ପାସ୍ କରିବ। ରଜ ଆମର ଭାରି ସମ୍ପର୍କୀୟ, ସିଏ ଆମ ପାଇଁ ଯାହା କରିଛି ଆମେ କିଛି ଭୁଲି ପାରିବୁନି କି ଆମ ଗାଁ ଲୋକ ବି ଭୁଲି ପାରିବେ ନାହିଁ।